ମୋ ନାଁ ବସନ୍ତ ନାୟକ। ମୁଁ ଏ ବ୍ଲକ କୋଡ଼ିନେଟର ଝାରବଣ ବ୍ଲକରେ ଅଛେ। ଆମର ସତର୍କ ଅର୍ଗାନାଇଜେସନ ଥ୍ରୁରୁ ଚାଲିଛି ଆମର ମାଣ୍ଡିଆ ପ୍ରୋଗ୍ରାମଟା। ତ ଆମର ଅର୍ଗାନାଇଜେସନ ଥ୍ରୁରୁ ଏ ବର୍ଷ 341.4 ହେକ୍ଟର ରାଗି ହେଇଛେ, 130 ହେକ୍ଟର ନ ରାଗି ହେଇଛେ। ତ ଆମେ ଏଜକା ଫାର୍ଷ୍ଟ ଏଇଟା ଆମେ ଇ ରଥ ବୁଲାବାଟା ଷ୍ଟାର୍ଟ କରିଛୁ 21-24 ତାରିଖ ଯାକ, 4 ଦିନ ଯାକ ଚାଲିକରି ସବୁ ଗାଁରେ, ଗାଁକେ ଗାଁ, ସବୁ ଗାଁରେ ତାର ମାନେ ବୁଲିବା ରଥଟା, ଲୋକଙ୍କର ତାର ମାନେ ପାସ୍କେ ପହଞ୍ଚିବା କି କେନା କରି ଆମର ଇ ଯେନ୍ ପ୍ରୋକ୍ୟୁରମେଣ୍ଟ ଲାଗ ଯେନ୍ ରାଗିର ଯେନ୍ ରେଟ୍ ରହିଛେ, ସରକାର ଯେହେତୁ ରଖିଛନ୍ 3578 ପାର୍ କ୍ୱିଣ୍ଟାଲ, ତ ସେ ରେଟ୍ କା ଆମ ସମସ୍ତଙ୍କର ଚାଷୀମାନଙ୍କ ନିକେ ପହଞ୍ଚିବାର ଅଛେ। ଓ ଚାଷୀମାନେ ତାର ମାନେ କେନା କରି ଇଣ୍ଟରେଷ୍ଟ ଦେଇକରି ଭଲ ହିସାବରେ ଚାଷ କରିବେ, ଓ ଆଗାମୀ ଦିନକେ ତାର ମାନେ ସମସ୍ତ ତାର ମାନେ ଘରେ ଘରେ ଚାଷ ହେବା ସେ ହିସାବରେ ଆମେ ପ୍ରିପେୟାର କରୁଛୁ। ଏ ବର୍ଷ 341.4 ହେକ୍ଟର ଚାଷ ହେଇଛେ, ଆଉ ରାଗି ହେଇଛେ, ନ ରାଗି ହେଇଛେ 130 ହେକ୍ଟର। ହଁ, ମଣ୍ଡି ଆମେ ଏଇ ବର୍ଷ 3ଟା ଉଦ୍ଘାଟନ କରିଛୁ। ଗୋଟେ ଆମର କ୍ଷୀରାପାଲି କରାହେଇଛେ, 2 ନମ୍ବରରେ ଚଣ୍ଡିପଡ଼ା କରାହେଇଛେ, 3 ନମ୍ବରରେ କନାନଗର। 3ଟା ଆମର 3ଟା ମଣ୍ଡିରେ ଆମେ ସେ ମାଣ୍ଡିଆଟାକେ ନେଇକରି ସରକାରଙ୍କ ଠାରେ ଆମେ ବିକ୍ରି କରିବୁ।